శ్యామ గోవింద పురాణ పురుష గోవింద పుండరీకాక్ష గోవింద గోవింద హరి గోవింద వెంకట రమణ గోవింద గోవింద హరి గోవింద వెంకట రమణ గోవింద నమస్కార్ బంధుగణ ఆపణ మనకు ट्रैवल टू एक्सप्लोर विथ साई कृष्ण यूट्यूब चैनल रे हार्दिक स्वागत जनाऊँ तेबे बंधु माने आपण माने देखिबा को पाइथिबे आम तिरुपति टूर रो प्रथम भाग रे किपरी आपण माने तिरुपति आसी पारिबे और किपरी दर्शन को सहजरे करिपारबे से विषय रे विवरणी संपूर्ण भाव रे दिया जाइछि प्रथम भाग रे एबे आमे तिरुपति रो ऊपर थिबा तिरुमला पर्वत रे जे विभिन्न प्रकार छोटो बड़ मंदिर और दर्शनीय स्थान गुड़िक देखिबा को पाइबा ई भाग रे ଯେଉଁ ବନ୍ଧୁମାନେ ତିରୁପତି ଯିବା ପାଇଁ ପ୍ଲାନିଂ କରୁଛନ୍ତି କିମ୍ବା ସହଜ ଉପାୟରେ ଦର୍ଶନ କରିବାକୁ ଚାହୁଁଛନ୍ତି ଆପଣ ଆମର ପ୍ରଥମ ଭାଗରେ ଉପରେ ଦିଆଯାଇଥିବା ଆଇ ବଟନ୍ କ୍ଲିକ୍ କରି ଦେଖିପାରିବେ ନଚେତ୍ ଆପଣ ଭିଡ଼ିଓଟିର ଡେସ୍କ୍ରିପ୍ସନ୍ରେ ଲିଙ୍କଟି ଦିଆଯାଇଛି ତାହା ଆପଣ ଦେଖିପାରିବେ ଯେଉଁ ବନ୍ଧୁମାନେ ଆମର ଭିଡ଼ିଓଟି ବା ଚ୍ୟାନେଲ୍ଟି ପ୍ରଥମ ଥର କରି ଦେଖୁଛନ୍ତି ଭିଡ଼ିଓଟିକୁ ଲାଇକ୍ କିମ୍ବା ସବସ୍କ୍ରାଇବ୍ କରି ନିଅନ୍ତୁ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନଙ୍କୁ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ବା ଏହି ପ୍ରକାରର ଭିଡ଼ିଓ ଆପଣଙ୍କୁ ବାରମ୍ବାର ଦେଖିବାକୁ ମିଳିପାରିବ ତେବେ ଆପଣମାନେ ଦେଖିଥିଲେ ଲାଷ୍ଟ ଭିଡ଼ିଓଟିରେ ଆମେ କିପରି ତିରୁମଲା ପର୍ବତରେ ପହଞ୍ଚିଥିଲୁ ସେଠାରେ ପହଞ୍ଚି ଆମେ ଗାଡ଼ି ଗୋଟାଏ ବୁକ୍ କରି ସେ ଉପରେ ଥିବା ବିଭିନ୍ନ ମନ୍ଦିର ଦର୍ଶନ ନିମନ୍ତେ ବାହାରିଲୁ ଏବେ ଦେଖୁଛନ୍ତି ଆପଣ କାର୍ ପାର୍କିଂ ସେଠାରେ ଶିଲାତୋରଣମ୍ ବା ଚକ୍ରତୀର୍ଥମର ଦର୍ଶନ ମିଳିବ କିନ୍ତୁ ଆମେ ପ୍ରଥମେ ଯିବୁ ଶ୍ରୀ ବାରିପାଦଲ ବା ଶ୍ରୀ ବାଲାଜୀଙ୍କର ପାଦ ଦର୍ଶନ କରିବା ପାଇଁ ଗୋଟେ ସ୍ପଟକୁ ଯିବୁ ସେଠାରୁ ପୁଣି ରିଟର୍ନ ଆସିଲା ବେଳେ ଏହି ମନ୍ଦିରର ଦର୍ଶନ କରିବେ ଆପଣମାନେ ଯଦି ଏହି ସ୍ପଟ ଗୁଡ଼ିକୁ ଯିବାକୁ ଚାହୁଁଛନ୍ତି ତେବେ ଆପଣ ପର୍ସନାଲ ବାଇକ୍ କରିବା ବୁକ୍ କରିବା କୌଣସି ଜରୁରୀ ନୁହେଁ ଆପଣ ଚାହିଁଲେ ଯଦି ବସ୍ରେ ମଧ୍ୟ ଯାଇପାରିବେ ସେଥିପାଇଁ ବସ୍ ଟିକେଟ୍ ଆପଣଙ୍କୁ ଶ୍ରୀ ବାରିପାଦଲ ଚକ୍ରତୀର୍ଥମ ଆଉ ଶିଲାତୋରଣମ ପ୍ଲସ୍ ଆପଣଙ୍କ ସେପକା ପାପନାଶ୍ରମ ସେସବୁ ଦର୍ଶନ କରିବା ପାଇଁ 120 ଟଙ୍କା ଟିକେଟ୍ ଆପଣ ଦେଇ ବୁକ୍ କରି ଯିବାକୁ ପଡ଼ିବ ସେ ବସ୍ ଆପଣ ସେଠାରେ ସ୍ପଟରେ ଛାଡ଼ିବ ଆପଣ ନେକ୍ସଟ ଦର୍ଶନ କରି ନେକ୍ସଟ ବସ୍ରେ ପୁଣି ଦ୍ୱିତୀୟ ସ୍ପଟକୁ ଯାଇପାରିବେ ଭେହିକଲ୍ ବୁକ୍ କରିବାର ମୁଖ୍ୟ କାରଣ ହେଉଛି ଆମେ ଆଜି ହିଁ ଉପରେ ଥିବା ସବୁ ମନ୍ଦିର ଦର୍ଶନ କରିବୁ ଆଉ ବାଲାଜୀଙ୍କର ମଧ୍ୟ ଆଜି ସନ୍ଧ୍ୟାରେ ଦର୍ଶନ କରିବୁ ସେଥିପାଇଁ ଆମେ ଗାଡ଼ି ବୁକ୍ କରିଥିଲୁ ଏବେ ଆମେ ବର୍ତ୍ତମାନ ପହଞ୍ଚିଲେ ଶ୍ରୀବାରିପାଦଲ ତୀର୍ଥକ୍ଷେତ୍ରରେ ଏହି କ୍ଷେତ୍ରରେ ମହତ୍ଵ ଆମେ ଜାଣିବା ନିତ୍ୟାନ୍ତ ଆବଶ୍ୟକ ଆପଣମାନେ ଜାଣିଥିବେ ମହର୍ଷି ଭୃଗୁ ଯିଏକି ତିନି ଦେବଙ୍କର ପରୀକ୍ଷା ନେଇଥିଲେ ପ୍ରଥମେ ବ୍ରହ୍ମାଙ୍କର ଦ୍ୱିତୀୟରେ ଈଶ୍ୱରଙ୍କ ବା ଶିବଙ୍କର ପରୀକ୍ଷା କରିଥିଲେ ଶେଷରେ ଆସି ପହଞ୍ଚିଥିଲେ ଶ୍ରୀ ମହାବିଷ୍ଣୁଙ୍କର ବୈକୁଣ୍ଠ ଧାମରେ ସେତେବେଳେ ଶ୍ରୀ ମହାବିଷ୍ଣୁ ଶୟନ ଅବସ୍ଥାରେ ଥିବାବେଳେ ମହର୍ଷି ଭୃଗୁଙ୍କ ଦ୍ୱାରା ପାଗଦ ଦ୍ୱାରା ଆଘାତ କରିଥିଲେ ବା ଗୋଇଠା ମାରିଥିଲେ ଯାହାଦ୍ୱାରା ମହାବିଷ୍ଣୁ ମହର୍ଷି ଭୃଗୁଙ୍କୁ ପଚାରିଥିଲେ ଆପଣ ପାଦକୁ କିଛି କଷ୍ଟ ହୋଇନି ତ ଏହା ଦେଖି ଲକ୍ଷ୍ମୀ ମାତା ଖୁବ୍ ରୋଷିଥିଲେ ଏବଂ ସେ ମର୍ତ୍ତ୍ୟପୁରକୁ ଚାଲି ଆସିଥିଲେ ସେତେବେଳେ ଶ୍ରୀ ବିଷ୍ଣୁ ମର୍ତ୍ତ୍ୟପୁରକୁ ଲକ୍ଷ୍ମୀ ମାତାଙ୍କୁ ଖୋଜିବା ପାଇଁ ଆସିବା ବେଳେ ଏହି ସ୍ଥାନରେ ଓହ୍ଲାଇଥିବାରୁ ତାଙ୍କର ଏଠାରେ ପାଦ ଚିହ୍ନ ଗୋଟାଏ ପଡ଼ିଅଛି ସେହି ପାଦକୁ ଶ୍ରୀବାରିପାଦଲ ନାମରେ କୁହାଯାଉଛି ବର୍ତ୍ତମାନ ଆମେ 100 ବା 200 ପାହାଚ ଚଢ଼ି ଶ୍ରୀବାରିପାଦଲ ଦର୍ଶନ କରିବା ପୂର୍ବରୁ ତଳେ ତାର ପାଦ ଦେଶରେ ଆମେ ନଡ଼ିଆ ବା କଦଳୀ ପୂଜା କରି ଉପରକୁ ଦର୍ଶନ ନିମନ୍ତେ ଯିବା ଏବେ ଚାଲନ୍ତୁ ଆମର ଏଠି ନଡ଼ିଆ ଭଙ୍ଗା ବା ପୂଜା ଅର୍ଚ୍ଚନା ସରିଲା ଏବେ ଆମେ ଉପରକୁ ଦର୍ଶନ କରିବାକୁ ଯିବା ଶ୍ରୀବାରିପାଦଲ ଆପଣମାନେ ଦେଖୁଛନ୍ତି ଧୀରେ ଧୀରେ କରି ଆମେ ଚାଲିଲୁ 100 ବା 200 ପାଖାପାଖି ସିଡ଼ି ଚଢ଼ି ଆମେ ଚାଲିଲୁ ମହାପ୍ରଭୁଙ୍କ ପାଦ ଦର୍ଶନ ନିମନ୍ତେ ବା ଶ୍ରୀ ହରିଙ୍କ ପାଦ ନିମନ୍ତେ ଦର୍ଶନ ନିମନ୍ତେ ଏବେ ଆପଣଙ୍କ ସଙ୍ଗେ ଆପଣମାନେ ଦର୍ଶନ କରନ୍ତୁ ଆଉ ଶ୍ରୀ ଭେଙ୍କଟେଶ୍ୱରଙ୍କୁ ସ୍ମରଣ କରନ୍ତୁ ଓମ୍ ନମୋ ଭେଙ୍କଟେଶାୟ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଦେଖାଯାଉଛି ଏହି ହେଉଛି ଶ୍ରୀ ଭେଙ୍କଟେଶ୍ୱର ବା ଶ୍ରୀ ହରିଙ୍କ ପାଦ ଏହି ପାଦ ଦର୍ଶନ କଲା ପରେ ଆମେ ପୁଣି ନେକ୍ସଟ ଗନ୍ତବ୍ୟସ୍ଥଳୀକୁ ବାହାରି ପଡ଼ିଲୁ ଯାହା ହେଉଛି ଆସିବାବେଳେ ଆପଣମାନେ ଦେଖିଥିଲେ ଶିଲାତୋରଣମ ଏବଂ ଶ୍ରୀ ଚକ୍ରତୀର୍ଥମକୁ ତେବେ ଚାଲନ୍ତୁ ଆମେ ନେକ୍ସଟ ଗନ୍ତବ୍ୟ ବା ନେକ୍ସଟ ଦର୍ଶନୀୟ ସ୍ଥଳକୁ ଯିବା
ବନ୍ଧୁଗଣ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ଶିଲାତୋରଣ ବା ଚକ୍ରତୀର୍ଥମର କାର୍ ପାର୍କିଂ ଷ୍ଟାଣ୍ଡ। ଏଠାରୁ କିଛି ଦୂର ଆଗକୁ କିଛି ମିଟର ଆଗକୁ ଗଲାପରେ ପ୍ରଥମେ ଆମେ ଦେଖିବା ଶିଲାତୋରଣ, ତାପରେ ଆଉ କିଛି ଆଗକୁ ଗଲାପରେ ଦିଶିବ ଆମକୁ ଚକ୍ରତୀର୍ଥମର ଦର୍ଶନ। ଆପଣମାନେ ଯେତେବେଳେ ତିରୁମଲା କିମ୍ବା ତିରୁମଲାର ଆଖପାଖର ଯେକୌଣସି ତୀର୍ଥକ୍ଷେତ୍ରକୁ ଯିବେ ସେଠାରେ ଆପଣ ବିଭିନ୍ନ ପ୍ରକାର ଜିନିଷ ଦେଖିବାକୁ ପାଇବେ, ତାହା କିଣିବାକୁ ଆପଣଙ୍କୁ ବହୁତ ଇଚ୍ଛା କରିବ। ସେଥିପାଇଁ ଆପଣମାନଙ୍କୁ ଘରରୁ କୌଣସି ଧରି ଜିନିଷ ଧରି ଯିବାକୁ ଆବଶ୍ୟକତା ପଡ଼େନି କି ଏଠୁ ପରଚେଜ କରିଯିବାକୁ ଦରକାର ପଡ଼ିନଥାଏ। ଆପଣ ଚାହିଁବେ ସେଠାରେ ଆପଣ ପିଲାମାନଙ୍କ ଖେଳନା କି ଲେଡ଼ିଜ୍ମାନଙ୍କ ପାଇଁ ସାଜସଜା ବସ୍ତୁ ହେଉ କି ଘରର ସାଜସଜା ବସ୍ତୁ ହେଉ କି ଶୀତ ଦିନର ଶୀତ କପଡ଼ା ହେଉ ବିଭିନ୍ନ ପ୍ରକାର ଜିନିଷ ଆପଣଙ୍କୁ ସେଠାରେ ମନୋରଞ୍ଜନ ଦରରେ ଆପଣଙ୍କୁ ଜିନିଷ ପାଇପାରିବେ। ବର୍ତ୍ତମାନ ଆମେମାନେ ଶିଲାତୋରଣ ବା ରକ୍ ଗାର୍ଡ଼େନ୍ର ବୋର୍ଡ଼ ଦେଖୁଛନ୍ତି, ସେଇ ଭିତରକୁ ଆମେ ଏଣ୍ଟ୍ରି କରୁଛନ୍ତି। ତେବେ ଶିଲାତୋରଣ କ'ଣ, ରକ୍ ଗାର୍ଡ଼େନ୍ କ'ଣ? ରକ୍ ମାନେ ଆପଣ ଯାହା ପଥରରେ ଯେଉଁ ବିଭିନ୍ନ ପ୍ରକାର ଆକୃତି ହୋଇଥାଏ ସେଇଟାକୁ ତାହାକୁ ଆମେ ଶିଲା ବା ଶିଲା ଦ୍ୱାରା ବର୍ଣ୍ଣିତ ବିଭିନ୍ନ ପ୍ରକାର ଆକୃତିକୁ ରକ୍ ଗାର୍ଡ଼େନ୍ ବୋଲି ନାମ ଦିଆଯାଇଛି। କିନ୍ତୁ ଏଠାରେ ତୋରଣମର ଅର୍ଥ ହେଉଛି ଯାହାକି ବିଭିନ୍ନ ପ୍ରାକୃତିକ ପଥର ପ୍ରାକୃତିକ ପରିସ୍ଥିତିରେ ଏଇ ଶିଳାମାନଙ୍କ ଦ୍ୱାରା ତାହାର ତୋରଣର ଅବସ୍ଥାକୃତ ହୋଇକି ଦୃଶ୍ୟମାନ ହୋଇଛି, ତାହାକୁ ଏଠି ଶିଳାତୋରଣ ନାଁ ଦିଆଯାଇଅଛି। ତେବେ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି, ଦେଖନ୍ତୁ ଆପଣଙ୍କୁ ସାମ୍ନାରେ ଦେଖାଯାଉଛି ଯେଉଁ ବିଭିନ୍ନ ପ୍ରକାର ପଥର ବା ଶିଳା, ତାଦ୍ୱାରା କିପରି ବ୍ରିଜ୍ ପରି ଆକାର ଦିଆ ହୋଇଛି ତାହାକୁ ହିଁ ଶିଳାତୋରଣ ମାନେ କୁହାଯାଏ। ବିଭିନ୍ନ ପରିମାଣରେ ପର୍ଯ୍ୟଟକମାନେ ଏଠାକୁ ଆସନ୍ତି, ବିଭିନ୍ନ ପ୍ରକାର ଫଟୋଗ୍ରାଫି କରନ୍ତି। ଏହା ଦେଖିବାକୁ ଏସିଆର ଦ୍ୱିତୀୟତମ ସ୍ଥାନ କୁହାଯାଇଥାଏ। ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଅଛି ଶିଳାତୋରଣ ବା ପ୍ରସ୍ତର ଦ୍ୱାରା ନିର୍ମିତ ଏକ ବ୍ରିଜ୍ ଆକାରର। ଏହା ଦେଖିବାକୁ ଆମ ଏସିଆରେ ଦୁଇଟି ସ୍ଥାନରେ ମିଳିଥାଏ, ଗୋଟାଏ ହେଉଛି ତିରୁପତି ତିରୁମୁଲାରେ, ଦ୍ୱିତୀୟଟା ଚାଇନାର କୌଣସି ଏକ ଜାଗାରେ ଦେଖିବାକୁ ମିଳିଥାଏ। ବିଭିନ୍ନ ପ୍ରକାର ପର୍ଯ୍ୟଟକମାନେ ଏଠାକୁ ଆସିଥାନ୍ତି, ଏଠାରେ ଫଟୋଗ୍ରାଫି କରିଥାନ୍ତି ଓ ଦେଖିକି ସୌନ୍ଦର୍ଯ୍ୟର ଉପଭୋଗ କରି ଯାଇଥାନ୍ତି। ଶିଳାତୋରଣ ଦର୍ଶନ କରିବାର କିଛି ପାଦ ଆଗକୁ ଗଢ଼ିଲା ପରେ ଆମେ ପହଞ୍ଚିଲୁ ଗୋଟାଏ ଛୋଟ ମିନି ଜୁ କହିହେବ ବା ମିନି ବାର୍ଡ କଲେକ୍ସନ ଏରିଆ ବୋଲି କହିହେବ। ସେଠାରେ ଗୋଟାଏ ଦୁଇଟା ମୟୂର ଏବଂ କିଛି କୁକୁଡ଼ାମାନ ରଖାଯାଇଅଛି ଆଉ ଠେକୁଆମାନଙ୍କୁ ରଖାଯାଇଛି। ଏହା ଦେଖିବା ନ ଦେଖିଲେ ଚଳିବ କିମ୍ବା ଆପଣ ଏଇଟାକୁ ମଧ୍ୟ ସ୍କିପ୍ କରି ଯାଇପାରନ୍ତି, କିନ୍ତୁ ଛୁଆମାନେ ଆପଣମାନଙ୍କର ସାଙ୍ଗରେ ଥିଲେ ଏହାକୁ ଦେଖାଇବା ନିତ୍ୟାନ୍ତ ଆବଶ୍ୟକ, କାହିଁକିନା ଛୁଆମାନେ ଏହାକୁ ଦେଖି ଖୁବ୍ ଆକର୍ଷିତ ହୋଇଥାନ୍ତି। ତାପରେ ଆମେ ବାହାରି ପଡ଼ିଲୁ ଚକ୍ରତୀର୍ଥମ ଆଡ଼କୁ ଦର୍ଶନ କରିବା ନିମନ୍ତେ। ଚକ୍ରତୀର୍ଥମର ଅର୍ଥ ହେଉଛି ଶ୍ରୀ ମହାବିଷ୍ଣୁଙ୍କର ସୁଦର୍ଶନ ଚକ୍ର, ଆପଣମାନେ ଜାଣିଥିବେ ସୁଦର୍ଶନ ଚକ୍ର ଏହି ଜାଗାରେ ପଡ଼ିଥିଲା, ସେଥିପାଇଁ ଏହି ଜାଗାକୁ ଚକ୍ରତୀର୍ଥମ କୁହାଯାଇଥାଏ। ସେ ଯିବା ରାସ୍ତାରେ ଆପଣଙ୍କୁ ବିଭିନ୍ନ ପ୍ରକାର ଦୋକାନ ମଧ୍ୟ ଦେଖିବାକୁ ମିଳିଥାଏ। ଶିଳାତୋରଣର 200-500 ମିଟର ଆଗକୁ ଆମେ ଚାଲିବା ଦ୍ୱାରା ସେଠାରେ ଚକ୍ରତୀର୍ଥମ ତୀର୍ଥସ୍ଥଳୀର ଦର୍ଶନ ମିଳିବାକୁ ପାଇଥିଲୁ। କିନ୍ତୁ ଯିବାର ରାସ୍ତାରେ ଆମେ ଦେଖିବାକୁ ପାଇଲୁ ଜଣେ ବୃଦ୍ଧ ବ୍ୟକ୍ତି ଶ୍ରୀ ମହାତ୍ମା ଗାନ୍ଧୀଙ୍କର ବେଶରେ ସେଠାରେ ବସିଥିଲେ। ସେଠାରେ କିଛି ଦାନ କରି ଆମେ ଆଗକୁ ବଢ଼ିଲୁ। ଆପଣମାନେ ଧୈର୍ଯ୍ୟ ଯଦି ଆସୁଛନ୍ତି ଏପରି ତୀର୍ଥକ୍ଷେତ୍ରରେ ଦାନ ପୁଣ୍ୟ ମଧ୍ୟ କରନ୍ତୁ। ବର୍ତ୍ତମାନ ଆପଣଙ୍କ ଆଖି ସାମ୍ନାରେ ଗୋଟାଏ ଛଅ ସାମାନ୍ୟ ଝରଣା ଆଉ କିଛି ପାଣି ଜମା ହୋଇଥିବା ଦେଖାଯାଇଥାଏ। ଏହାକୁ ଚକ୍ରତୀର୍ଥମ ବୋଲି କୁହାଯାଇଥାଏ, କାରଣ ଏଠାରେ ଶ୍ରୀ ମହାବିଷ୍ଣୁଙ୍କର ସୁଦର୍ଶନ ଚକ୍ର ଆସି ପଡ଼ିଥିଲା, ଯାହାଦ୍ୱାରା ଏଠାରେ ଗାତ ପାଲଟି ଯାଇଥିଲା। ଏହା ମାନ୍ୟତା ତାଦ୍ୱାରା ଏହାକୁ ଚକ୍ରତୀର୍ଥମ ବୋଲି ନାମିତ କରାଯାଇଅଛି।
ଏହାର କିଛି ପାଦ ଆଗକୁ ଆମେ ଚାଲିଲା ପରେ ସେଠାରେ ଦେଖିବାକୁ ମିଳିଥିଲା ଶିଳାମାନଙ୍କର ବିଭିନ୍ନ ପ୍ରକାର ସୌନ୍ଦର୍ଯ୍ୟ ଆକୃତି ଯାହାକି ପର୍ଯ୍ୟଟକଙ୍କମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ଫଟୋଗ୍ରାଫିର ଉପଭୋଗ କରୁଥିବାର ଦେଖିବାକୁ ମିଳିଥିଲା। ଆମେ ମଧ୍ୟ ସେଠାରେ ଛିଡ଼ା ହୋଇ କିଛି ସମୟ ଫଟୋଗ୍ରାଫି କଲୁ। ଆଉ ଟିକେ ପାଦ ଆଗକୁ ଗଲା ପରେ ଗୋଟାଏ ଛୋଟାଏ ମନ୍ଦିର ଦେଖିବାକୁ ମିଳିଥିଲା। ସେ ମନ୍ଦିରର ଦେବଦେବୀଙ୍କୁ ଦର୍ଶନ କଲୁ ଓ ମହାବିଷ୍ଣୁଙ୍କର ବା ଶ୍ରୀ ଭେଙ୍କଟେଶ୍ୱରଙ୍କର ତାଙ୍କର ତିଳକ ଚିହ୍ନ ଆଉ ଶଙ୍ଖ ଚକ୍ରର ଦର୍ଶନ କଲୁ କରି ପୁଣି ଆମେ ରିଟର୍ନ ଆସିଥିଲୁ। ଆମେ ସେଠାରୁ ରିଟର୍ନ ହେବା ସମୟରେ ଶିଳାତରଣ ସାମ୍ନାରେ ଛୋଟାଏ ପାର୍କ ଭଳି କରାଯାଇଅଛି, ସେହି ପାର୍କରେ ଆମେ ବୁଲିବାକୁ ଯାଇଥିଲୁ। ସେଠାରେ ଶ୍ରୀ ବିଷ୍ଣୁଙ୍କର ଦଶବତାରର ଚିତ୍ର ବର୍ଣ୍ଣନା କରାଯାଇଛି, ଶ୍ରୀ ମହାବିଷ୍ଣୁଙ୍କ ମୂର୍ତ୍ତିମାନ ରଖାଯାଇଛି ଓ ବିଭିନ୍ନ ପ୍ରକାର ଗଣେଶ ଓ ବିଭିନ୍ନ ପ୍ରକାର ଆକୃତିର ମୂର୍ତ୍ତି ରଖାଯାଇଅଛି। ଆମେ ସେଠାରେ କିଛି ସମୟ ବୁଲିଲୁ, ପୁଣି ଆମ ନେକ୍ସଟ ଗନ୍ତବ୍ୟସ୍ଥଳୀକୁ ବାହାରି ପଡ଼ିଲୁ। ହେଲେ ବନ୍ଧୁଗଣ, ଆପଣମାନଙ୍କୁ ଗୋଟାଏ ମୁଖ୍ୟ ଖବର କହିବାର ଥିଲା, ଯାହାକି ଆପଣମାନେ ଯଦି ଏହି ଗନ୍ତବ୍ୟସ୍ଥଳୀକୁ ଭିଜିଟ୍ କରୁଛନ୍ତି, ଆପଣଙ୍କ ଏହି ଶିଳାତୋରଣମ୍ ଆଉ ଚକ୍ରତୀର୍ଥମ୍ ଏବଂ ଶ୍ରୀବାରିପାଦଲ ଏକ ଅନ୍ୟ ସାଇଡ଼୍ରେ ରହିବ ଆଉ ଅନ୍ୟ ଦର୍ଶନୀୟ ସ୍ଥାନଗୁଡ଼ିକ ଅନ୍ୟ ସାଇଡ଼୍ରେ ରହିବ। ଆପଣ ଯଦି ବସ୍ରେ କରୁଛନ୍ତି, ଏ ଟୋଟାଲ୍ ସାଇଡ଼୍ଗୁଡ଼ିକୁ ବୁଲିବା ପାଇଁ 120 ଟିକେଟ୍ ନେବେ। ଆଉ ଯଦି ଓନ୍ଲି ୱାନ୍ ସାଇଡ଼୍ ଯଦି ଆପଣମାନେ କରୁଛନ୍ତି ସେ ଅନ୍ୟ ପାପନାଶ୍ରମ ଅନ୍ୟ କ୍ଷେତ୍ରଗୁଡ଼ିକୁ, ଯଦି ଏଥିରେ ଆପଣଙ୍କୁ 60-70 କେତେ ନେଉଛନ୍ତି। ତେବେ ବନ୍ଧୁଗଣ, ବର୍ତ୍ତମାନ ଆଜି ଆମେମାନେ ଆସି ପହଞ୍ଚିଲୁ ଶ୍ରୀ ବେଣୁଗୋପାଳ ମନ୍ଦିର ପାଖରେ, ଯାହାକି ଶ୍ରୀ ଭେଙ୍କଟେଶ୍ୱର ମହାରାଜଙ୍କର ଏକ ଅନ୍ୟ ରୂପ। ବର୍ତ୍ତମାନ ସେଠାକୁ ଯିବା ପୂର୍ବରୁ ରାସ୍ତାର ଆଖପାଖରେ ବିଭିନ୍ନ ପ୍ରକାର ଦୋକାନ ଦେଖିବାକୁ ମିଳିଥିଲା, ଖାଦ୍ୟର ଦୋକାନ ବା ପୋଷାକ, ବିଭିନ୍ନ ପ୍ରକାର ବସ୍ତୁ, ଖେଳନା, ବିଭିନ୍ନ ପ୍ରକାର ଦୋକାନ ଆମକୁ ଦେଖିବାକୁ ପାଇଥିଲା। କିଛି ପାଦ ଆଗକୁ ଗଲା ପରେ ଆମମାନଙ୍କୁ ଶ୍ରୀ ବେଣୁଗୋପାଳ ମନ୍ଦିର ପାଖରେ ପହଞ୍ଚିଥିଲୁ, କିନ୍ତୁ ସେଠାରେ ପହଞ୍ଚି ବସିବା ପାଇଁ ଏଣ୍ଟ୍ରି ଫି 5 ଦେବାକୁ ପଡ଼ିଥିଲା ଆଉ କୌଣସି ଫଟୋଗ୍ରାଫି କାଢ଼ିବାକୁ ମନା ଥିଲା। ସେଥିପାଇଁ ଆମେ ବାହାରୁ ଗୋଟାଏ ଫଟୋ ଆପଣଙ୍କୁ ଅପଲୋଡ଼ କରି ଦେଖାଉଛୁ। ଏହା ହେଉଛି ବେଣୁଗୋପାଳଙ୍କ ମନ୍ଦିର। ତ ବନ୍ଧୁମାନେ, ଆମେ ବର୍ତ୍ତମାନ ଆସି ପହଞ୍ଚିଅଛୁ ଆକାଶଗଙ୍ଗା ତୀର୍ଥରେ। ଆକାଶଗଙ୍ଗା ତୀର୍ଥ ମିନ୍ସ ଏଠାରେ ପାହାଡ଼ ଉପରୁ ଗୋଟେ ଝରଣା ଖସି ଆସୁଛି, ସେଇ ଝରଣାକୁ ଏଠାରେ ଆକାଶଗଙ୍ଗା ତୀର୍ଥ ମାନେ କୁହାଯାଏ। ଆପଣ ମେନ୍ ରୋଡ଼ରୁ ଆପଣଙ୍କୁ ମିନିମମ୍ 100-200 ପାହାଚ ତଳକୁ କିମ୍ବା ତା'ଠୁ ଉର୍ଦ୍ଧ ମଧ୍ୟ ହୋଇଥାଇପାରେ ସେଠିକି ଚାଲିକି ଗଲା ପରେ ଆପଣଙ୍କୁ ଆକାଶଗଙ୍ଗା ତୀର୍ଥ ଦେଖିବାକୁ ମିଳିଥାଏ। ଏହି ଆକାଶଗଙ୍ଗା ତୀର୍ଥ ପାଖରେ ଆପଣଙ୍କୁ ଆକାଶଗଙ୍ଗା ମାତାଙ୍କର ଏକ ଛୋଟିଆ ମନ୍ଦିର ମଧ୍ୟ ଦେଖିବାକୁ ମିଳିଥାଏ। ପ୍ରତ୍ୟେକ ବ୍ୟକ୍ତି ସେଠାରେ ସେ ପାଣି ମୁଣ୍ଡରେ ଛିଞ୍ଚି ମାଆଙ୍କ ଦର୍ଶନ କରି ବା ସ୍ନାନ କରି ମଧ୍ୟ ଯାଇଥାନ୍ତି। ଏହି ରାସ୍ତାରେ ଆପଣମାନେ ଗଲାବେଳେ ଆପଣମାନଙ୍କୁ ଖୁବ୍ ଛୋଟ ଛୋଟ ଝରଣାମାନ ଦେଖିବାକୁ ଦୃଶ୍ୟମାନଙ୍କୁ ମିଳିଥାଏ। ଆପଣ ଯଦି ସୌନ୍ଦର୍ଯ୍ୟ ଉପଭୋଗୀ ହୋଇଥାନ୍ତି ତ ଏହି ଜାଗାରେ ଖୁବ୍ ଆନନ୍ଦ ଉପଭୋଗ କରିପାରିବେ। ତେବେ ବନ୍ଧୁମାନେ, ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ଆକାଶଗଙ୍ଗା ମାତା ମନ୍ଦିର ପାଖରେ। ସାମ୍ନାରେ ଯେଉଁ ଗେଟ୍ ଦେଖୁଛନ୍ତି, ଏଇ ଗେଟ୍ ଡେଇଁ ଆମେ ଆଗକୁ
ଯିବାକୁ ପଡ଼ୁଥିଲା ପ୍ରଥମେ, କିନ୍ତୁ ବର୍ତ୍ତମାନ କୌଣସି ପରିସ୍ଥିତି ଯୋଗୁଁ ସେ ତଳ ପର୍ଯ୍ୟନ୍ତ ଛାଡ଼ୁନାହାନ୍ତି, କେବଳ ଆକାଶଗଙ୍ଗା ମାତା ପର୍ଯ୍ୟନ୍ତ ମନ୍ଦିର ପର୍ଯ୍ୟନ୍ତ ହିଁ ଛାଡ଼ୁଛନ୍ତି। ଏହି ପଏଣ୍ଟରୁ ମଧ୍ୟ ଆପଣମାନେ ଖୁବ୍ ସୁନ୍ଦର ଝରଣା ଗୋଟେ ଦର୍ଶନ କରିପାରୁଛନ୍ତି। ସେଠାରୁ ଗୋଟାଏ ପାଇପ୍ ସଦୃଶ୍ୟ ଛଡ଼ାଯାଇଛି, ସେହି ପାଣି ସମସ୍ତେ ମୁଣ୍ଡରେ ଛିଞ୍ଚି ମାତାଙ୍କର ଦର୍ଶନ କରି ଯାଉଛନ୍ତି। ଆପଣ ଏହି ପ୍ଲେସ୍ରେ ଯେତେବେଳେ ପହଞ୍ଚିବେ ଆପଣଙ୍କୁ ଏଇ ସୌନ୍ଦର୍ଯ୍ୟ ବାତାବରଣ ମନମୁଗ୍ଧ କରିନେବ। ଜୟ ମାତା। ବର୍ତ୍ତମାନ ଆମେ ବାହାରି ପଡ଼ିଲୁ ନେକ୍ସଟ ଗନ୍ତବ୍ୟସ୍ଥଳୀ, ଯାହା ହେଉଛି ପାପ ନାଶନମ। ଏଇଟାକୁ ଆମେ ଶେଷ ଗନ୍ତବ୍ୟସ୍ଥଳୀ ମଧ୍ୟ କହିପାରୁ। ଆପଣମାନେ ଯଦି ବସ୍ରେ ଆସୁଛନ୍ତି, ପ୍ରଥମେ ଆପଣମାନଙ୍କୁ ଏଠାରେ ଆଣି ବସ୍ବାଲା ଛାଡ଼ିଥାଏ। ଏଠାରୁ ଗୋଟେ ପରେ ଗୋଟାଏ ଗୋଟେ ପରେ ଗୋଟାଏ ଆପଣ ଦର୍ଶନ କରି ଯାଇପାରନ୍ତି। ଆପଣମାନେ ଏଇ କଥା ବି ଧ୍ୟାନ ରଖନ୍ତୁ ଯେ ଯେତେବେଳେ ଆପଣ ଏହି ତୀର୍ଥକ୍ଷେତ୍ର ଗୁଡ଼ିକ ତିରୁମୁଲାରେ ଆପଣ ବୁଲିବାକୁ ଚାହୁଁଛନ୍ତି, ଆପଣ ସକାଳୁ ବାହାରି ଗୋଟେ ତୀର୍ଥକ୍ଷେତ୍ର ପରେ ଅନ୍ୟ ତୀର୍ଥକ୍ଷେତ୍ର ବୁଲି ବୁଲି ଆପଣ ଦେଖିଲେ ଠିକ୍ ସମୟରେ ଆପଣ ଜାଣିପାରିବେ। କାରଣ କାହିଁକିନା ଏହା ହେଉଛି ଗୋଟାଏ ଜଙ୍ଗଲ ଏରିଆ। ଆପଣ ଯଦି ସନ୍ଧ୍ୟା ବା ସମୟରେ ବାହାରିବେ ତ ଆପଣ ଆସିଲା ବେଳେ ଆପଣଙ୍କୁ ବସ୍ ମିଳିବାର ବି କଷ୍ଟ ହୋଇପାରେ ଏବଂ ସେହି ଜାଗାରେ କୌଣସି ଜନ୍ତୁଜନ୍ତୁଙ୍କର ସାମ୍ନା ମଧ୍ୟ ହୋଇପାରେ। ଆପଣମାନେ ଦେଖୁଛନ୍ତି ଏଠାରେ ବିଭିନ୍ନ ପ୍ରକାର ଦୋକାନ ସାଜସଜି ସାମାନ ମଧ୍ୟ ମିଳିଥାଏ। ଖାସ କରି ଆପଣମାନଙ୍କ ପାଇଁ ଏଠାରେ ରୁଦ୍ରାକ୍ଷ ମଧ୍ୟ ମିଳିଥାଏ। ଯେଉଁମାନେ ରୁଦ୍ରାକ୍ଷ ପ୍ରେମୀ ରୁଦ୍ରାକ୍ଷ ଚାହୁଁଛନ୍ତି ନେବାକୁ ଏହି ତୀର୍ଥକ୍ଷେତ୍ରରେ ଆପଣଙ୍କୁ ଦେଖିବାକୁ ପାଇବେ, ସୁଲଭ ଦରରେ ମଧ୍ୟ ମିଳିପାରିବ। ପାପନାଶନମ୍ ପଏଣ୍ଟ ହେଉଛି ମୂଳ ବସ୍ଷ୍ଟାଣ୍ଡରୁ ମିନିମମ୍ 500 meters ଆପଣଙ୍କୁ ଚାଲି ଚାଲି ଯିବାକୁ ପଡ଼ିଥାଏ। ଆମେ ହିଁ ଚାଲି ଚାଲି ଯିବା ରାସ୍ତାରେ ଆମେ ଦେଖିବାକୁ ପାଇଲୁ ଗୋଟେ ବିଚିତ୍ର ଜୀବ। ସେଇ ବିଚିତ୍ର ଜୀବକୁ ବିଭିନ୍ନ ପ୍ରକାର ଲୋକମାନେ ତାକୁ ଫଟୋଗ୍ରାଫି କରୁଛନ୍ତି ଓ ତାକୁ ମଧ୍ୟ କିଛି ଦ୍ରାକ୍ଷ ବିଭିନ୍ନ ପ୍ରକାର ଖାଦ୍ୟ ତାକୁ ଖାଇବାକୁ ଦେଉଛନ୍ତି। ସେ ସାମ୍ନାରେ ବସି ଆରାମସେ ଖାଉଛି। ସେହି ଦୃଶ୍ୟ ଦେଖିବାକୁ ମନୋରମ ହୋଇଥିଲା। ଆମେ କିଛି ସମୟ ରହି ସେଠାରେ ଦେଖିଲୁ, ପୁଣି ଆଗକୁ ଚାଲିଲୁ। ତେବେ ବନ୍ଧୁଗଣ, ଆପଣମାନେ ପାପନାଶନମ୍ ପଏଣ୍ଟରେ ଗୋଟେ ବଡ଼ ରିଜର୍ଭେୟର ବା ବଡ଼ ଡ୍ୟାମ୍ ଆପଣଙ୍କୁ ଦେଖିବାକୁ ମିଳିଥାଏ। ସେଠାରୁ ହିଁ ପାଣି ସମ୍ପୂର୍ଣ୍ଣ ତିରୁମୁଲା ପର୍ବତରେ ସପ୍ଲାଏ ହୋଇଥାଏ। ଏହେଲେ ପାପନାଶନ କ'ଣ? ପାପନାଶନର ଅର୍ଥ ସେ ୱାର୍ଡ଼ରେ ହିଁ ଅଛି। ଏଠାରେ ପାପ ନାଶ ହୋଇଥାଏ। କେମିତି ନାଶ ହୋଇଥାଏ? ଏହି ଡ୍ୟାମ୍ରୁ ବାହାରୁଥିବା ବିଭିନ୍ନ ପ୍ରକାର 10-12 ହାତୀଶୁଣ୍ଡ ଭଳି ଅଛି, ସେ ହାତୀଶୁଣ୍ଡରୁ ପାଣି ବାହାରୁଥାଏ। ସେହି ପାଣି ଲୋକ ଗାଧେଇଥାନ୍ତି ବା ମୁଣ୍ଡରେ ଛିଞ୍ଚିଥାନ୍ତି, ଯାହାଦ୍ୱାରା କି ତାଙ୍କର ପାପନାଶ ହୋଇଥାଏ ବୋଲି ଏହି ପଏଣ୍ଟର ନାଁ ପାପନାଶନ ମାନେ ବୋଲି ଦିଆଯାଇଛି। ତେବେ ଆପଣମାନେ ଦେଖୁଛନ୍ତି ଲୋକେ କିପରି ସ୍ନାନ କରୁଛନ୍ତି। ସ୍ନାନ କଲା ପରେ ସେଇ ସାମ୍ନାରେ ଗୋଟାଏ ଛୋଟାଏ ମନ୍ଦିର ଅଛି, ଗଙ୍ଗା ମାତା ମନ୍ଦିର ବୋଲି। ସେ ଗଙ୍ଗା ମାତା ମନ୍ଦିରରେ ଯାଇ ନିଜ ମା ଗଙ୍ଗା ମାତାଙ୍କର ଦର୍ଶନ କରୁଛନ୍ତି ଆଉ ଯାଉଛନ୍ତି। ତେବେ ଚାଲନ୍ତୁ ଆମେ ମଧ୍ୟ ମୁଣ୍ଡରେ କିଛି ପାଣି ଛିଞ୍ଚି ସେ ଗଙ୍ଗା ମାତାଙ୍କ ଦର୍ଶନ କରି ବାହାରି ପଡ଼ିବା, ସେ ବାଲାଜୀଙ୍କୁ ଦର୍ଶନ କରିବା ନିମନ୍ତେ। ବର୍ତ୍ତମାନ ଆମେମାନେ ଆସି ପହଞ୍ଚିଗଲୁ ଶ୍ରୀ ଭେଙ୍କଟେଶ୍ୱର ବାଲାଜୀଙ୍କ ମନ୍ଦିର ନିକଟରେ। ଆପଣମାନେ ସାକ୍ଷୀ ସାମ୍ନାରେ ଦେଖୁଛନ୍ତି କିପରି ଲୋକମାନେ ଲାଇନ୍ରେ କ୍ୟୁ ହିସାବରେ ଆସି ଆପଣଙ୍କୁ ବାଲାଜୀଙ୍କ ଦର୍ଶନ ନିମନ୍ତେ ଯାଉଛନ୍ତି। ଆମମାନଙ୍କୁ ମଧ୍ୟ ଏହି କ୍ୟୁ ୱେଟ୍ ଦେଇ ଯିବାକୁ ପଡ଼ିଥାଏ। ତେବେ ଆମେ ପ୍ରଥମେ ଦର୍ଶନ କରିବା ପୂର୍ବରୁ କ'ଣ କ'ଣ କରିବାକୁ ପଡ଼ିଥାଏ ତେବେ ଚାଲନ୍ତୁ ଦେଖିବା। ଆପଣମାନଙ୍କୁ ଏହି କ୍ୟୁର ଏହି ପ୍ଲେସ୍କୁ ପହଞ୍ଚିବାକୁ ମିନିମମ୍ 3-4 ଘଣ୍ଟା ସମୟ ଲାଗିଥାଏ। କିପରି? ଯେଉଁମାନେ VIP ଦର୍ଶନ ବା 300 ଟଙ୍କିଆ ଦର୍ଶନ ଟିକେଟ୍ କରି ଯାଇଥାନ୍ତି ସେମାନଙ୍କୁ 3-4 ଘଣ୍ଟା ଲାଗିଥାଏ, ଆଉ ଯେଉଁମାନେ ଫ୍ରି ଦର୍ଶନରେ ରହିଥାନ୍ତି ସେମାନଙ୍କୁ ଏହି କ୍ୟୁ ପର୍ଯ୍ୟନ୍ତ ପହଞ୍ଚିବାକୁ କମ୍ ସେ କମ୍ 6-12 ଘଣ୍ଟା 24 ଘଣ୍ଟା ମଧ୍ୟ ସମୟ ଲାଗିଥାଏ। ଆମର ଦର୍ଶନର ସମୟ 6 ଥିବାବେଳେ ବର୍ତ୍ତମାନ ଆମେ 4 ହେଉଛି, 2 ଘଣ୍ଟା ସମୟ ବଳକା ଥିବାବେଳେ ଆମେ ଚାଲିଲୁ ତାର କାର୍ଯ୍ୟକ୍ରମମାନ ପ୍ରାରମ୍ଭ କରିବାକୁ।
ପ୍ରଥମେ ଦର୍ଶନ କରିବା ପୂର୍ବରୁ ଆମକୁ ଶ୍ରୀ ଭେଙ୍କଟେଶ୍ୱର ମହାଦେବଙ୍କର ପଖରେ ଗୋଟାଏ ପୁଷ୍କରିଣୀ ଥାଏ, ତାହାକୁ ଶ୍ରୀବାରୀ ପୁଷ୍କରିଣୀ ବୋଲି କୁହାଯାଏ। ସେଠାରେ ସ୍ନାନ କରି ବରାହ ସ୍ୱାମୀଙ୍କର ଦର୍ଶନ କରି ଆମେ ଆସିବୁ, ତାପରେ ଦର୍ଶନ କରିବୁ। ତେଣୁ ଚାଲନ୍ତୁ ଦେଖିବା ଶ୍ରୀବାରୀ ପୁଷ୍କରିଣୀକୁ। ଏହା ଆପଣଙ୍କ ଆଖି ଆଗରେ ସେମାନେ ଦେଖାଯାଉଛି, ଏହା ହେଉଛି ଶ୍ରୀବାରୀ ପୁଷ୍କରିଣୀ। ତା ସାଇଡ଼ରେ ଯେଉଁ ମନ୍ଦିରଟି ଦେଖାଯାଉଛି, ଏହା ହେଉଛି ବରାହ ସ୍ୱାମୀଙ୍କ ମନ୍ଦିର। ଏ ପୁଷ୍କରିଣୀରେ ସ୍ନାନ କରିବା, ବରାହ ସ୍ୱାମୀଙ୍କୁ ଦର୍ଶନ କରିବା, ତାପରେ ଯିବା ଆମେ ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀଙ୍କ ଦର୍ଶନ କରିବେ। ବର୍ତ୍ତମାନ ଆପଣଙ୍କ ଆଖି ସାମ୍ନାରେ ଗୋଟାଏ ବିଲ୍ଡିଂ ଦିଶୁଅଛି, ସେହି ବିଲ୍ଡିଂ ଆପଣଙ୍କୁ ଜୁମ୍ କରି ଦେଖାଉଛି। ଏହି ବିଲ୍ଡିଂ ହେଉଛି ଶ୍ରୀବାରୀ ଭେଙ୍କଟେଶ୍ୱରଙ୍କର ଅନ୍ନପ୍ରସାଦ ଗୃହ। ସେଠାକୁ ଯିବେ, ଆପଣ ଅନ୍ନପ୍ରସାଦ ମଧ୍ୟ ଗ୍ରହଣ କରିପାରିବେ। ଆମେ ସ୍ନାନ କରି ଦର୍ଶନ କରିଲା ପରେ ସମୟ ମିଳିଲେ ଆମେ ସେହି ଅନ୍ନପ୍ରସାଦ ଗୃହକୁ ମଧ୍ୟ ଯିବା। ବର୍ତ୍ତମାନ ଆମେମାନେ ଆସି ପହଞ୍ଚି ଯାଇଛୁ ଶ୍ରୀବାରୀ ପୁଷ୍କରିଣୀର ସ୍ନାନ ମଣ୍ଡପ ସାଇଡ଼। ସେଠାରେ ଆମେ ସ୍ନାନ କରିବୁ, କିମ୍ବା ଆପଣ ଯଦି ସ୍ନାନ କରିବାକୁ ଚାହୁଁନାହାନ୍ତି ତେବେ ମୁଣ୍ଡରେ କିଛି ପାଣି ଛିଞ୍ଚି ଆପଣ ଯାଇପାରିବେ। ତାପରେ ଆମେ ପହଞ୍ଚିଲୁ ଶ୍ରୀ ବରାହ ସ୍ୱାମୀଙ୍କର ଦର୍ଶନ ନିମନ୍ତେ। କ୍ୟୁରେ ଛିଡ଼ା ହୋଇ ଆମେ ଶ୍ରୀ ବରାହ ସ୍ୱାମୀଙ୍କର ଦର୍ଶନ କରିଥିଲୁ। ଏହି ମନ୍ଦିରରେ ଆପଣ ଦର୍ଶନ ନିମନ୍ତେ ଅଧିକରୁ ଅଧିକ 10-15 ମିନିଟ୍ ସମୟ ହିଁ ଲାଗିଥାଏ। ତେବେ ଚାଲନ୍ତୁ, ଆପଣଙ୍କ ତ ଭିତରୁ ଦେଖାଇ ହେଇପାରିବନି, କିନ୍ତୁ ବାହାରୁ ମନ୍ଦିର ବା ବରାହ ସ୍ୱାମୀଙ୍କର ଦର୍ଶନ କରାଇ ଦେଉଛି। ଏହା ହେଉଛି ଶ୍ରୀ ଶ୍ରୀ ବରାହ ସ୍ୱାମୀଙ୍କ ମନ୍ଦିର। ଏହି ମନ୍ଦିରରେ ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀ ବା ଶ୍ରୀ ମହାବିଷ୍ଣୁ ଆପଣଙ୍କ ବରାହ ରୂପରେ ଦର୍ଶନ ପାଇପାରିବେ। ଏଠାରୁ ଆମେ ଦର୍ଶନ କରିବା ପରେ ଆମେ ବାହାରି ପଡ଼ିଲୁ ଅନ୍ନପ୍ରସାଦ ଗୃହ ତରଫକୁ, କାହିଁକିନା ସେତେବେଳକୁ ଆମେ ସକାଳୁ କିଛି ଠିକ୍ସେ ଖାଇନଥିଲୁ। ଯିବା ଅନ୍ନପ୍ରସାଦ ଗ୍ରହଣ କରିବା, ଆହୁରି ସମୟ ତ ଅଛି ଘଣ୍ଟାଏ, ସେଥିଭିତରେ ଆମେ ଦର୍ଶନ କ୍ୟୁରେ ମଧ୍ୟ ଲାଗିପଡ଼ିବ ବୋଲି ଚିନ୍ତା କଲୁ ଓ ଗଲୁ ଅନ୍ନପ୍ରସାଦ ମଣ୍ଡପ ତରଫକୁ। ଏହା ଦେଖୁଛନ୍ତି, ଏହା ହେଉଛି ଅନ୍ନପ୍ରସାଦ ଗୃହ, ଯାହାକି ଏଠାରେ ଥରକେ 3,000-4,000 ବ୍ୟକ୍ତି ଏକାଥରେ ବସ୍ ଖାଇକି ଉଠିପାରିବେ। ଏହି ଅନ୍ନପ୍ରସାଦ ମଣ୍ଡପଟି ହେଉଛି 2 ମହଲା ବିଶିଷ୍ଟ। ଗୋଟେ ମହଲରେ ଆପଣଙ୍କ ବେସମେଣ୍ଟରେ 3-4 ହଲ୍ ଆଉ ତା ଉପର ମହଲରେ 3-4 ରୁମ୍ ଥାଏ, କିନ୍ତୁ ଆପଣ ଗୋଟେ ଗୋଟେ ହଲ୍ରେ 3-4,000 ବ୍ୟକ୍ତି ଯଦି ଅନ୍ନପ୍ରସାଦ ଗ୍ରହଣ କରନ୍ତି, ଭାବନ୍ତୁ ଆପଣଙ୍କୁ ଥରକେ 1,000 ବ୍ୟକ୍ତି ଏଠାରେ ଅନ୍ନପ୍ରସାଦ ଗ୍ରହଣ କରିପାରିବେ। ଚାଲନ୍ତୁ ଦେଖିବା ଅନ୍ନପ୍ରସାଦ ଗୃହ ବା ହଲ୍। ସେଇ ହଲ୍ ରାସ୍ତାରେ ବା ହଲ୍ ଭିତରକୁ ଗଲା ପରେ ଆପଣ ଦେଖିପାରିବେ ଗୋଟେ ବିରାଟ ପେଣ୍ଟ। ସେଠାରେ ଶ୍ରୀ ଭେଙ୍କଟେଶ୍ୱର ବାଲାଜୀଙ୍କର ତୀର୍ଥକ୍ଷେତ୍ରର ସମ୍ପୂର୍ଣ୍ଣ ଚିତ୍ର ବିବରଣୀ ଦିଆଯାଇଛି, ତାହା ଦେଖିବାକୁ ଖୁବ୍ ମନୋରମ। ଆଉ ନଦୀର ଭାବସ୍ଥଳୀ ଆଉ ପର୍ଯ୍ୟଟକ ସ୍ଥଳ ଗୁଡ଼ିକ ଚିହ୍ନଟ କରାଯାଇ ଦର୍ଶାଯାଇଅଛି। ଆପଣ ଏହି ଭିଡ଼ିଓଟି ଏଇଟାକୁ ମଧ୍ୟ ଦେଖି ଆନନ୍ଦ ଭୋଗ କରିପାରିବେ। ବର୍ତ୍ତମାନ ଆମେମାନେ ହଲ୍ ଭିତରକୁ ପ୍ରବେଶ କଲୁ ଆଉ ସେଠାରେ ବସିବା ପାଇଁ ସୁବ୍ୟବସ୍ଥାମାନ ମଧ୍ୟ କରାଯାଇଅଛି। ଏଠାରେ ଥରକେ 3-4 ବ୍ୟକ୍ତି ଅନ୍ନପ୍ରସାଦ ଗ୍ରହଣ କରିଥାନ୍ତି। ଆମେ ମଧ୍ୟ ଅନ୍ନପ୍ରସାଦ ଗ୍ରହଣ କଲୁ ଆଉ ଦର୍ଶନ ନିମନ୍ତେ ବାହାରି ପଡ଼ିଲୁ। ତାପରେ ଦର୍ଶନ କଲା ପରେ ଆପଣଙ୍କୁ ପୁଣି ଭେଟିବା। ବର୍ତ୍ତମାନ ଆମେମାନେ ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀଙ୍କୁ ଦର୍ଶନ କରି ବାହାରିଲା ବେଳେ 11:00 ବାଜିଲାଣି। ସେତେବେଳେ ଆମେ ସେହି ମନ୍ଦିର ସାଇଡ଼୍ରେ ଥିବା ଲଡ଼ୁ କାଉଣ୍ଟରରୁ ଯାଇ ଲଡ଼ୁ କଲେକ୍ଟ କଲୁ ଆଉ ପୁଣି ଆସି ମନ୍ଦିର ସାମ୍ନାରେ କିଛି ସମୟ ବସିଲୁ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଶ୍ରୀ ଭେଙ୍କଟେଶ୍ୱର ମହାପ୍ରଭୁଙ୍କର ମନ୍ଦିର ପରିସରର ରାତ୍ରକାଳୀନ ଦୃଶ୍ୟ। ଆପଣ ଏହା ଦେଖି ଭାବିପାରିବେ ଯେ ଏବେ 11:00 କିମ୍ବା 12:00 ହୋଇଛି ବୋଲି। ଲୋକଙ୍କର ଗହଳି ଜନଗହଳି ଦେଖି ଆପଣ ଭାବିବେ ଯେ ଯାହାକି 7-8 ହିଁ ହୋଇଥାଇପାରେ। ଆପଣ ସାମ୍ନାରେ ଯେଉଁ ସେଡ଼୍ ଭଳି ଦେଖାଯାଉଛି ସେହି ସେଡ଼୍ଟି ହେଉଛି ନାଦ ନିରାଜମ ମଣ୍ଡପମ। ଏଠାରେ ବିଭିନ୍ନ ପ୍ରକାର ନୃତ୍ୟ କଳା ପରିଦର୍ଶନ କରାଯାଇଥାଏ। ଯେକୌଣସି ବ୍ୟକ୍ତି ଏଠାରେ ପାର୍ଟିସିପେଟ୍ କରିବାକୁ ଚାହୁଁଛନ୍ତି ସେମାନେ ମଧ୍ୟ ଆସି ଆପ୍ଲାଏ କରିଥାନ୍ତି। ଏବେ ଆମେ ଏଠାରେ ବସିଲୁ କିଛି ସମୟ, ତାପରେ ବାହାରି ପଡ଼ିଲୁ ତିରୁପତି। ବର୍ତ୍ତମାନ ଆମେମାନେ
ତିରୁପତିରେ ଅଛୁ। ରାତ୍ର 12 ସମୟରେ ଶେଷ ବସ୍ ବା ଲାଷ୍ଟ ବସ୍ରେ ଆମେ ବସି ତିରୁପତି ପହଞ୍ଚିଥିଲୁ। ସେଠାରୁ ସକାଳୁ ଉଠି ପୁଣି ସ୍ନାନ କରି ବାହାରି ପଡ଼ିଲୁ ଶ୍ରୀ ଗୋବିନ୍ଦରାଜ ଟେମ୍ପୁଲ ପାଖକୁ। ଗୋବିନ୍ଦରାଜ ଟେମ୍ପୁଲ ହେଉଛି ତିରୁପତି ରେଲୱେ ଷ୍ଟେସନର ପାଖରେ ହିଁ। ଏହି ମନ୍ଦିର ଦର୍ଶନ ପୂର୍ବରୁ ଆମେମାନେ ଯାଇଥିଲୁ ଶ୍ରୀ ପଦ୍ମାବତୀ ମାତାଙ୍କ ମନ୍ଦିର ପାଖକୁ, ଯାହାକି ତିରୁପତି ଷ୍ଟେସନ ପାଖରୁ 5 କିଲୋମିଟର ଦୂରରେ ଅବସ୍ଥିତ। କିନ୍ତୁ ଆମେ ସେଠାକୁ ଗଲାବେଳେ ଆମେ କୌଣସି ମୋବାଇଲ କିମ୍ବା କ୍ୟାମେରା ଧରି ଯାଇନଥିଲୁ। କିନ୍ତୁ ଏଠାକୁ ଆସିଲା ପରେ ଆମେ ଏଠାରେ ରୁମ୍ ନେଇଥିଲୁ, ପୁଣି ଯାଇ ରୁମ୍କୁ ଯାଇ କ୍ୟାମେରା ମୋବାଇଲ ଧରି ଆସିଲୁ। ଏଠାରେ କିଛିଟା ଭିଉଜ୍ ବା ଫଟୋସ୍ ଆମେ ଭିଡ଼ିଓସ୍ ଆମେ କାଢ଼ିଥିଲୁ। ଗୋବିନ୍ଦ ମହାରାଜ ହେଉଛନ୍ତି ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀଙ୍କ ବଡ଼ ଭାଇ। ଯେତେବେଳେ ଭେଙ୍କଟେଶ୍ୱର ସ୍ୱାମୀ ବାହାଘର କରିଥିଲେ, ଗୋବିନ୍ଦ ରାଜାଙ୍କ ପାଖରେ ବାକି କରିଥିଲେ। ସେହି ବାକିର ପଇସା ଏବେ କଳିଯୁଗରେ ତିରୁପତି ତିରୁମଲା ଦର୍ଶନରେ ଆସୁଥିବା ଯେତିକି ରେଭିନ୍ୟୁ କଲେକ୍ସନ୍ ବା ଦକ୍ଷିଣା କଲେକ୍ସନ୍ ହୋଇଥାଏ, ସବୁ ଗୋବିନ୍ଦ ରାଜାଙ୍କ ଆକାଉଣ୍ଟକୁ ଆସିଥାଏ ବୋଲି ମାନ୍ୟତା। ଆମେମାନେ ଗୋବିନ୍ଦ ମହାରାଜଙ୍କର ଦର୍ଶନ କରି ବାହାରି ପଡ଼ିଲୁ ରେଲୱେ ଷ୍ଟେସନକୁ, କାହିଁକିନା ଆମର 10 ସମୟରେ ରିଟର୍ଣ୍ଣ ଟ୍ରେନ୍ ଥିଲା। ତେବେ ବନ୍ଧୁଗଣ, ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଅଶେଷ ଧନ୍ୟବାଦ। ଆଉ ଯେଉଁ ବ୍ୟକ୍ତିମାନେ ପ୍ରଥମ ଥର ଦେଖୁଛନ୍ତି ଏହି ଭିଡ଼ିଓଟିକୁ ଲାଇକ୍ କିମ୍ବା ସବସ୍କ୍ରାଇବ୍ କରିନିଅନ୍ତୁ।